ଈଶୁର ସରଗନେ ଲେଉଟି ଯିବାର। ଯେଉଁ ଦିନେ ମହାପ୍ରଭୁ ଈଶୁକେ ମରିଲା ଥାନଲେ ଜିଆଇ ରହିଲା, ଈଶୁର ଦୁଇଟା ଚେଲାମାନ ଗାଁ ଯାଇଥି ରହିଲେ। ଈଶୁର ସଙ୍ଗେ ଯେଉଁ ଘଟଣା ହୋଇରହିଲା ହାତର ବାରେନେ ଗୋଟାଇତି ରହିଲେ। ହାଏ ମାନକେ ବିଶ୍ୱାସ ରହିଲା କି ହାଏ ମସିହ ରହିଲା, ମାତର ତେବେ ପନେ ହାଏ ମାରିଗଲା। ଏବେ ହାଏ ବାଇଲେ ମନ ବୋଲବା ଆତ କି ଆହୁରି ହାଏ ଜିଇଲା ଅଛେ। ହାଏ ମନ ନା ଜାଣତେ ରହିଲାଏ କି କାହାର ଗୋଟକେ ବିଶ୍ୱାସ କରବାର ଆଏ। ଈଶୁ ତିକର ଲଗେ ଆସିକରି ତିକର ସଙ୍ଗେ ହିଣତେ ରହିଲା, ମାତ୍ର ହାଏ ମନ ତାକେ ନା ଚିତାଇଲା। ଈଶୁ ପଚାରିଲା କି ହାଏ ମନ କାହାର ବାରେ ନେ ଗୋଠାଇବା ଆତ। ହାଏ ମନ ତାକେ ବିତଲା ଦିନର ଈଶୁର ସଙ୍ଗେ ହୋଇଲାର ସବୁ ଘଟଣାକେ ସାଙ୍ଗଲେ। ହାଏ ମନ ବିଚାର କରିଲା କି ହାଏ ମନ କୌନି ପରଦେଶୀ ସଙ୍ଗେ ଗୋଠାଇବା ଆତ, ଯୋ ନା ଜାଣତେ ରହିଲେ କି ଏରୁସଲେମ୍ନେ କାଏ ହୋଇରହିଲା। ତେବେ ଈଶୁ ଟିକେ ସମଝାଇଲା କି ମହାପ୍ରଭୁର ବଚନ ମସିହର ବାରେନେ କାଏ ସାଙ୍ଗୁଏ। ଖୁବି ଫଇଲେ ଭବିଷ୍ୟତ ସାଙ୍ଗ ବାବିତାମନ ସାଙ୍ଗି ରହିଲେ କି ଅଧର୍ମୀ ଲୋକ ମସିହକେ ପୀଡ଼ିତ କରବାଏ ଆହୁରି ମାରି ଦେବାଏ। ମାତର ଭବିଷ୍ୟତ ସାଙ୍ଗ ବାବିତାମନ ଏପନେ ସାଙ୍ଗି ରହିଲେ କି ଈଶୁ ତିନ ଦିନେ ଜି ଉଠସି। ଯେବେ ହାଏ ମନ ହାଏ ସହରନେ ଖେଟଲାଏ ଯୋନ ଥାନେ ହାଏ ମନ ଦୁନହ ଲୋକକେ ଥେବାର ରହିଲା, ଅଡ଼କିଦାଏ ଅନୁମାନନେ ସଞ୍ଜ ହୋଇ ରହିଲା। ହାଏ ମନ ଈଶୁକେ ଟିକର ସଙ୍ଗେ ଥେବା କାଚେ ବିନତି କରଲାଏ। ତେବେ ଈଶୁ ଟିକର ସଙ୍ଗେ ଗୋଟକ ଘରେ ଗଲାଏ, ସଞ୍ଜ ବେରାର ଭାତ ଖାଇବା କାଚେ ବସଲାଏ। ଈଶୁ ଗୋଟକ ରୋଟିକେ ଧରିକରି ହାତର କାଚେ ମହାପ୍ରଭୁକେ ଧନ୍ୟବାଦ ଦେଲା ଆହୁରି ରୋଟିକେ ଗୁନ୍ଦା କରଲା। ଉଧାପଡ଼ି ହାଏ ମନ ଜାଣିଲା କି ଏ ଈଶୁ ରହିଲା, ମାତର ଅଡ଼କିଦାଏ ଈଶୁ ଟିକର ଆଖିନେ ଦେଖା ନା ଦେଲା। ହାଏ ମନ ଦୁନହ ଲୋକ ଏକେ ହାଁକେ ବୋଲଲାଏ ଏ ଈଶୁ ରହିଲା। ଏଇ କାଚେ ଯେବେ ହାଏ ହାମକେ ମହାପ୍ରଭୁର ବଚନକେ ସମଝାଇତେ ରହିଲା, ତେବେ ହାମି ଖୁବେ ହରିକ ରହିଲୁ। ତୁର୍ତେ ହାଏ ମନ ନିକରି କରି ଏରୁସଲେମ ଲେଉଟି ଗଲାଏ। ଜଡ଼କଦାଏ ହାଏ ମନ ଖେଟଲାଏ, ତେବେ ହାଏ ମନ ଚେଲା ମନକେ ସାଙ୍ଗଲାଏ ଈଶୁ ଜୀବା ହାମି ତାକେ ଦେଖଲୁ। ଜଡ଼କଦାଏ ଚେଲା ମନ ଗୋଠାଇତେ ରହିଲାଏ ଈଶୁ ଉଧାପଡ଼ି ହାଇଁ ବାକରାନେ ପ୍ରକଟ ହୋଇଲା। ଈଶୁ ବୋଲା ତମକେ ଶାନ୍ତି ମିର। ଚେଲା ମନ ବିଚାର କରଲାଏ କି ଏ କୋନି ବୁତାଏ, ମାତର ଈଶୁ ବୋଲା ତମେ କାଏ କାଚେ ଡରବାସ, ତମେ କାଏ କାଚେ ବିଚାର ନା କରାସ କି ମୁଇଁ ସତେ ଈଶୁ ଆଏ, ମୋର ହାତ ମନ ଆହୁରି ଗୋଡ଼ ମନକେ ଦେଖା। ଈଶୁ ବୋଲା ମୋର ବାରେନେ ମହାପ୍ରଭୁର ବଚନ ପନେ ସାଙ୍ଗୁଆଏ, ଅସନ ଘଟଣା ହୋଇସି ମୁଇଁ ତମକେ ସାଙ୍ଗି ରହିଲି କି ଅମତା ହୋଇବାର ଜରୁରୀ ଆଏ। ତେବେ ଈଶୁ ତିକେ ମହାପ୍ରଭୁର ବଚନକେ ଅଚ୍ଛା ସମଝାଇଲେ। ଈଶୁ ବୋଲା ପହିଲେ ଭବିଷ୍ୟତ ସାଙ୍ଗ ବା ବିତା ମନ ଲିକି ରହିଲାଏ କି ମୁଇଁ ଈଶୁକେ ଦୁଃଖ ଉଠାଇବାର ହୋଇସି, ମରବାର ହୋଇସି ଆହୁରି ତିନ ଦିନେ ମରଲା ଥାନଲେ ଜି ଉଠବାର ହୋଇସି। ଭବିଷ୍ୟତ ସାଙ୍ଗ ବା ବିତା ମନ ଏ ଫନେ ଲିକି ରହିଲାଏ କି ମୋର ଚେଲା ମନ ମହାପ୍ରଭୁର ବଚନକେ ପ୍ରଚାର କରବାଏ। ଚେଲା ମନ ସବୁ ଗୋଟକେ ପଛଥାପ କରବା କାଚେ ସାଙ୍ଗବାଏ। ଯଦି ହାଏ ମନ ଅସନ କରବାଏ ତେବେ ମହାପ୍ରଭୁ ତିକର ପାପକେ କ୍ଷମା କରସି। ମୋର ଚେଲା ମନ ଏ ଖବରର ପ୍ରଚାର କରବାର ୟେରୁସଲେମ ଥାନଲେ ମୁରାଇବାଏ, ତେବେ ହାଏ ମନ ସବୁ ଜାଗା ସବୁ ଜାତି ମନ ଲାଗେ ଯିବାଏ। ତମି ସବୁ ଲୋକ ମୋର ସବୁ ଗୋଟର ଆହୁରି କାମର ଗବା ଆସ, ଯୋନ୍ ମୁଇଁ ବୋଲି ଆହୁରି ମୁଇଁ କରଲି ଆହୁରି ହାଏ ସବୁ ପନେ ଯୋନ୍ ମୋର ସଙ୍ଗେ ହୋଇଲା। ଚାଳିଶ ଦିନ ତକ୍ ଈଶୁ ତାର ଚେଲାମାନ ଉପରେ ଖୁବେ ଆର୍ ପ୍ରକଟ ହୋଇଲା। ଗୋଟକ ହାର ତ ଈଶୁ ଗୋଟକି ସମୟାନେ 500 ଅଧିକ ଲୋକମନ ଲାଗେ ପ୍ରକଟ ହୋଇଲା। ଈଶୁ ତାର ଚେଲାମାନ ଲାଗେ ଖୁବେ ତରିକା ମନକେ ଦେଲା କି ହାଏ ଜୀବ ରହିଲା ଆହୁରି ଈଶୁ ଟିକେ ମହାପ୍ରଭୁ ରାଜବାରେନେ ଶିଖାଇଲା। ଈଶୁ ତାର ଚେଲାମାନକେ ବୋଲା
महाप्रु मोके सरगावरी मंजपुरर सबु गोटक लोक उपरे राज करबार अधिकार देला आछे। एही काछे एबे मुई तोमके बोलबी आछी, जाई करी सबु जाति मनर लोक मन के चेला बना। असन करबा काछे तोमके तीके पिता पुत्र औरी पवित्र आत्मार नावले बपतिस्मा देबार आए, जोन पने मुई तोमके आज्ञा देली आछी। हाँ सबु आज्ञा के मानबार पने तोमके तीके सिखाएबार आए। सुरता करी रहा मुई आकट तोमर संगे रवि। ईश्वर मरी करी जी उठलार 40 दिनर पाछे ईशु तार चेला मन के बोलला, जड़क दाय की मोर पिता तोमके शक्ति ना दे तेबे तक एरुसलेम ने थेबी रहा। हाय तोमर उपरे पवित्र आत्मा पठाईबार द्वारा असन करसी। तेबे ईशु सरग ने गला और गोटक बादरी ईशु के चेला मनर आखिले लुखाइला। ईशु सरग ने सबु रूपरे राज करबा काछे महाप्रुर बुजनी हाथ बाटे बसला।